ବଲାଙ୍ଗୀର ସହରରେ ବାଇକ ଚୋରଙ୍କ ପ୍ରାଦୁର୍ଭାବ ଦିନ ଦୁଇ ପ୍ରହରରେ ଝାମ୍ପି ନେଉଛନ୍ତି ବାଇକ୍। ଆଜି ବଲାଙ୍ଗୀର ସହରର ରମାଇ ଟକିଜ ନିକଟରୁ ଏକ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ହୋଇଛି, ଯେଉଁଥିରେ ବାଇକ୍ ମାଲିକ ଆଜି ଅପରାହ୍ନ ପ୍ରାୟ ପାଞ୍ଚଟା ସମୟରେ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଇକ୍ ମାଲିକ ଜଣକ ହେଲେ ବୌଦ୍ଧ ଜିଲ୍ଲାର ଇମତାଜ ଖାଁ। ଇମତାଜ ଗାଡ଼ିଟିକୁ ରମାଇ ଟକିଜ ନିକଟରେ ଥିବା ଏକ ହୋଟେଲ ସାମ୍ନାରେ ପାର୍କିଂ କରିଥିଲେ, ଯେଉଁଠୁ ବାଇକ୍ ଚୋରି ହୋଇଛି। ଛିଡ଼ା ହୋଇଥିବା ସ୍ଥାନରେ ତାଙ୍କ ବାଇକ୍ଟିକୁ ନ ପାଇ ବହୁଆଡ଼େ ଖୋଜାଖୋଜି କଲାପରେ ଶେଷରେ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇ ହୋଟେଲ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଧରି ଲିଖିତ ଅଭିଯୋଗ କରିଥିବା ଇମତାଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମୋ ନାଁ ହେଉଛି ଇମତାଜ ଖାନ, ମୁଁ ବୌଦ୍ଧରୁ ଆସିଥିଲି। କ୍ରିକେଟ ମ୍ୟାଚ୍ଟେ ହେଉଥିଲା ଯେ ଭାଇମାନଙ୍କର ସାଙ୍ଗେ ଟିକେ ଆସିଥିନି ତରଭା, ଯେ ଟିକେ ବୁଲି ପଳାଇମା ବୋଲେ ବଲାଙ୍ଗୀର ଆସିଥିନି ବଲାଙ୍ଗୀର। ଆର୍ ଆମେ ମୁଇଁ ଆରି ମୋର ଭାଇ ମିଶିକିରି ଯାଇଥିନୁ, ଆମେ ଆମ ରମାଇ ଟକିଜ ପାଖରେ ଯେନ୍ ବାସା ହୋଟେଲ ଅଛେ ଗଲି ଭିତରେ ଖାଇବା ଲାଗି ଯାଇଥିନୁ। ଗାଡ଼ି ଆମେ ନର୍ମାଲ ତାର ହୋଟେଲ ସାମ୍ନାରେ ପାର୍କିଂ କନୁ, ଭିତରକେ ଗନୁ, ଖାଇକିରି ଆଇଲା ବେଳକେ ଆମେ ଗାଡ଼ି ନେଇ ପାଇନୁ। ବଲାଙ୍ଗୀର ବୋଲି ଟିକେ ମାନେ ଖଟକୁ ଯିବା, ଆଗ ବଲାଙ୍ଗୀର ଆମେ ଆଜାଦରେ ବୁଲୁଥିନୁ, ଏବେ ତ ଡର ଲାଗୁଛି କେନ୍ ଜାଗାରେ ଗାଡି ଗୁଡା ରଖବାର ଲାଗି। ହଁ, ପୁଲିସ ଯାଇକି ଆମର ସାଙ୍ଗେ ଛାନବିନ କଲେ, ଚେକ୍ କଲେ ସେ ଜାଗାରେ ସିସିଟିଭି, ଆମେ ଜଣଙ୍କର ଘରୁ ଦେଖନୁ ସିସିଟିଭି ଚେକ୍ କନୁ, ତାର ଫୁଟେଜ ବି ଆମେ ଆଣିନୁ, ଆଜ୍ଞା ଯାଇଥିଲେ ହେଲ୍ପ କଲେ। ବାକି କହୁଛନ୍ ଏବେ କଣ୍ଟ୍ରୋଲ ରୁମ୍କେ ନେଇକିରି ଆର୍ଥରେ ଦେଖ୍ବେ ସେ କେନ୍ କେନ୍ ପଏଣ୍ଟ ମାନଙ୍କରେ ସେ ଯାଇଛେ, ସେ ହିସାବରେ ତାକେ ଟ୍ରାକ୍ କରିକିରି ଗାଡ଼ି ମିଳିଯିବା ବୋଲି ଆଶା ତ କହୁଛନ୍। ବାକି ଦେଖାଯାଉ କାଁ ହଉଛେ, ଆମେ ତ ଆମର କର୍ତ୍ତବ୍ୟ କନୁନ, ଆଜ୍ଞା ମାନେ ବି କହୁଛନ୍ ହେଲା ବୋଲିକିରି।